ଭଙ୍ଗା ଦଦରା କୁଡ଼ିଆ ଅନ୍ଧୁଣି ମା ଆଖିରୁ ଗଡ଼ୁଛି ଲୁହ। ଏହି ବୃଦ୍ଧାଙ୍କ ଉପରେ ମାନସିକ ଭାରସାମ୍ୟ ହରାଇଥିବା ପୁଅର ବୋଝ। ନା ମାଆଙ୍କ ଆଖିକୁ ଦେଖାଯାଉଛି, ନା ପୁଅ ଘର କଥା କିଛି ବୁଝିପାରୁଛନ୍ତି। ଭଗବାନଙ୍କ ଭରସାରେ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି। ମା ପୁଅ ଦୁହେଁ ଦୁହିଁଙ୍କ ସାହାରା ପାଲଟିଛନ୍ତି। ଆମେ କହୁଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ସ୍ୱର୍ଗତ ବାଉରିଆ ସାହୁଙ୍କ ପରିବାରଙ୍କ କଥା। ବୟସର ଅପରାହ୍ନରେ ଉପନୀତ ବୁଦ୍ଧି ସାହୁ। ବୁଦ୍ଧି ଆଶା ରଖିଥିଲେ ପରିଣତ ବୟସରେ ପୁଅ ସାହାରା ହେବ, ଖାଇବା ପିଇବା ଦେବ। କିନ୍ତୁ ପୁଅ ବାନମ୍ବର ମାନସିକ ଭାରସାମ୍ୟ ହରାଇଲେ, ଫଳରେ ବୃଦ୍ଧା ମୁଣ୍ଡରେ ଏବେ ପରିବାରର ବୋଝ। ସେମିତି ଚଳୁଥିଲ ବା କୁକୁର ବୁଲା କୁକୁର ଖାଉନି ଗୁହ ଘର, ଆମେ ସେମିତି ଖାଉଛୁ। ଆମର ଆଉ ଖିଆଟା କ'ଣ, ଝିଅ ତିନିଟା ଅଛନ୍ତି, ଯାହା ପରିବାର ତାକୁ ବୋହୁରୁ, ଆଉ ମା ଭାଇରେ ଦଣ୍ଡାଳ ବୋହିବାକୁ କିଏ ଆଉ ଦେବେ? ମାସେ ହେଲା ଆଇନାହାନ୍ତି, କିଏ ହେଲେ ଧାନ ଚାଉଳ ବୁଣାବୁଣି କରୁଛନ୍ତି, କିଏ ହେଲା ଆଇନାହାନ୍ତି, କିଛି ନାହିଁ। ପୁଅର ହାତ ଗୋଡ଼ ଥରୁଥିବା ବେଳେ ଶରୀର ଜୀର୍ଣ୍ଣ ଓ ଦୁର୍ବଳ, ଏପରିକି ବାନାମ୍ବରଙ୍କ ପାଟି ମଧ୍ୟ ଖୋଲୁନି। ଦୁଇଜଣଙ୍କ ଏପରି ଅବସ୍ଥାରେ ଆହାପଦେ କହିବାକୁ ମଧ୍ୟ କେହି ନାହିଁ। ସରକାରୀ ସହାୟତା କହିଲେ ଉଭୟଙ୍କୁ ହଜାରେ ଟଙ୍କା ଭତ୍ତା ଓ 10 କେଜି ଚାଉଳ ମିଳୁଛି, ଯାହା ଦୁଇଜଣଙ୍କ ପାଇଁ ମାସେ ଚଳିବା କଷ୍ଟକର ହେଉଛି। ରୋଷେଇ କରି ମୁଠାଏ ଖାଇବା ଅସମ୍ଭବ ହୋଇପଡ଼ୁଥିବା ବେଳେ କେତେବେଳେ ଚୁଲି ଜଳୁଛି ତ କେତେବେଳେ ବନ୍ଦ। ଅନ୍ଧୁଣି ମା ଅଣ୍ଡାଳି ଅଣ୍ଡାଳି ଯାହା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଅଧିକାଂଶ ସମୟ ଅନାହାରରେ ଜୀବନ କାଟିବାକୁ ପଡ଼ୁଛି। ସେପଟେ ମା ପୁଅଙ୍କ ଦୁଃଖ ଦେଖି ସ୍ଥାନୀୟ ପ୍ରଶାସନ ଏହି ମା ପୁଅଙ୍କୁ କୌଣସି ସ୍ଥାନରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଚାଉଳ 10 କିଲୋ, ତାର 5 କିଲୋ, ମୋର 5 କିଲୋ, ଘରକୁ ଆଣିଲାବେଳକୁ 10 ଟା ଚାଉଳ ଖାଲି କିଣି ରହୁଛନ୍ତି ଏତିକ, ଆଉ କିଛି ନାହିଁ। ଘର ନାହିଁ, ଦୁଆର ନାହିଁ, ଭାଗିଗଲା 3 ବଖରା ଘର, 2 ବଖରା ଭାଗିଗଲା। ଏମାନେ ଯେଉଁ 2 ଜଣ ଅଛନ୍ତି, ଜଣଙ୍କୁ ଆଜ୍ଞା ବୁଢ଼ୀ କିଛି ଟୋଟାଲ ଦେଖାଯାଉନି, ଆଉ ତା ପୁଅ ତ ପୁରା ମେଣ୍ଟାଲ, ମାନେ ଏମିତି କହିବାକୁ ଗଲେ କି ସିଏ ନିଜେ ବି ମଧ୍ୟ ଖାଇପାରୁନାହାନ୍ତି 2 ଟାଇମ୍। ଆଉ ତାଙ୍କ ଯେଉଁ ସ୍ତ୍ରୀ ଥିଲେ ବହୁତ ଦିନ ହେଲା ଛାଡ଼ିକି ପଳେଇଲେଣି, ବହୁତ ଆଜ୍ଞା ବହୁତ କଷ୍ଟରେ ଦିନକ ଚଳୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ କ'ଣ ଟିକେ ଏମାନଙ୍କ ସାହାଯ୍ୟ ହୁଅନ୍ତା ହେଲେ ଟିକେ ଭଲ ହୁଅନ୍ତା। ଆଉ ଏମାନଙ୍କର ଆଗକୁ ପଛକୁ ଆଉ କେହି ନାହାନ୍ତି, ଆଉ ତାଙ୍କର ଚଳିବାଟା ବହୁତ ମୁସ୍କିଲ। ଏମାନେ ତାଙ୍କର ଗୋଡ଼ ବି ଭଲରେ ଚାଲୁନି, ତାଙ୍କ ଦୁଶୁନି ଭଲରେ, ତାଙ୍କର ଖିଆ ପିଆଟା ବହୁତ ଅସୁବିଧା। ଯେଉଁ ତାଙ୍କ ସ୍ତ୍ରୀ ଥିଲା ସେମାନେ ତ ପଳେ, ପୁଣି ତାଙ୍କର 2ଟା ଯେଉଁ ଝିଅ ଥିଲେ ସେମାନେ ଅନ୍ୟଆଡ଼େ ବାହାରିକି ମଧ୍ୟ ପଳେଇଛନ୍ତି, ଆଉ ଏବେ ବର୍ତ୍ତମାନ ତାଙ୍କର ଆଗକୁ ପଛୁଲି କିଏ ନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଟିକେ ମିଳିଲା ସାହାଯ୍ୟ ବେଲେ ସେମାନେ ଭଲରେ ଟିକେ ଚଳିଥାନ୍ତେ, ଆମେ ଏତିକି ଅନୁରୋଧ କରୁଛୁ। ଆଉ ଆମର ସାହି ଭାଇ ମାନେ ଯେଉଁମାନେ ଅଛନ୍ତି, କେତେବେଳେ ସୁବିଧା ଅସୁବିଧା ଆସିକି ଦେଖା ଦେଖି କରୁଛନ୍ତି, କ'ଣ ସୁବିଧା ଅସୁବିଧା ଅସୁବିଧା ସେଇଟା ବି ଦେଖୁଛନ୍ତି। ସରକାର କୌଣସି ପଦକ୍ଷେପ ନ ନେଲେ ମା ପୁଅ ଆତ୍ମହତ୍ୟା କରିଦେବେ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।